ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆସୁଛି ବଡ଼ ଲଘୁଚାପ, ପୂଜାରେ ଭିଜିବ ଓଡ଼ିଶା। କେଉଁ କେଉଁ ଜିଲ୍ଲାକୁ କେତେ ପ୍ରତିଶତ ବିପଦ ଅଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ବର୍ଷା ରିଲେଟେଡ଼ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଖବର ଉପରେ ନଜର ପକାଇବା। ପୂଜା ବେଳେ ବଦଳିପାରେ ପାଗ, ହାଲୁକା ବର୍ଷାରେ ଭିଜିପାରେ ପ୍ରବଣ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆସନ୍ତାକାଲି ସକାଳେ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ହାଲୁକାରୁ ଘନୀଭୂତ ହୋଇ 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତ ରୂପ ନେଇପାରେ। ଫଳରେ 23 ତାରିଖରୁ ରାଜ୍ୟରେ ପାଗର ପରିବର୍ତ୍ତନ ହେବ। 23 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 22 ତାରିଖ ଯାଏଁ ରାଜ୍ୟରେ ବର୍ଷା ନାହିଁ। ତେଣୁ ନବମୀ ଓ ଦଶମୀ 2 ଦିନ କୋହଲା ପାଗ ରହିପାରେ।